ସ୍ୱପ୍ନର ରାଜକୁମାର ଆସିବ, ରାଜକୁମାରୀକୁ ଉଡ଼େଇ ନେଇଯିବ। ମନରେ ବହୁତ ଗୁଡ଼ିଏ ସ୍ୱପ୍ନ ଥିଲା, ପିକ୍ଚର ବି ଦେଖୁଥିଲି। ଏମିତି ଲାଗୁଥିଲା ଯେ ପ୍ରେମ ବହୁତ ଭଲ ଜିନିଷ। ବହୁତ ଦେଖୁଥିଲି ବାହାଘର, ସମସ୍ତେ ସଜେଇ ହୁଅନ୍ତି, ମୁଁ ବି ଭାବୁଥିଲି, କିନ୍ତୁ ପ୍ରେମରେ ଧୋକା ହେଇଗଲା। ତୁମ ସହିତ କ'ଣ ହେଲା? ପ୍ରଥମେ ମୋର ବଡ଼ବାଲା ଶ୍ରଦ୍ଧା ହେଇଥିଲା, ପୁଣି ତାପରେ ସେମାନେ ଆବର୍ଷନ କରିଦେଲେ। ଏଇ ଲୋକମାନେ ଆବର୍ଷନ କରେଇଥିଲେ ମୋର। ପଣ୍ଡିତ କହିଲେ କି ପାଞ୍ଚଟି ଝିଅ ହେବ, ସେଇ ଭିତରେ ଏମାନେ ମୋର ଜବରଦସ୍ତି ଆବର୍ଷନ କରେଇଦେଲେ। ମୋର ପୁଣି ଏ ତୃତୀୟ ବାଲା ଝିଅ ତାକୁ କରିବା ପାଇଁ ବି ଯାଉଥିଲେ। ମୁଁ କିନ୍ତୁ କହିଲି ମୁଁ କରିବିନି, ମୁଁ ମୋ ମା' ପାଖକୁ ପଳେଇ ଆସିଲି। ମା' କହିଲା ଏମିତି କାହିଁକି ସେମାନେ କରୁଛନ୍ତି। ମୁଁ ତାଙ୍କୁ କହିଲି ଯେ ସେମାନେ ପୁଅ ଚାହୁଁଛନ୍ତି। କହିଲା ଏମିତି କାହିଁକି ହେବ, ଝିଅକୁ ଜନ୍ମ ଦେ, ଝିଅ ଆମ ପାଇଁ ଝାନ୍ସିର ରାଣୀ ବି। ଆଜି ବି ମୋ ଝିଅ ବଞ୍ଚିଛି। ତୁମେ ଏବେ ବି ତୁମ ସ୍ୱାମୀଙ୍କୁ ଭଲ ପାଉଛ? ମୁଁ ତାଙ୍କୁ ଏବେ ବି ପ୍ରେମ କରେ। ମୁଁ ଏବେ ବି ତାଙ୍କ ସହିତ ଯିବାକୁ ଚାହୁଁଛି, କିନ୍ତୁ ସେ ଆସୁନାହାନ୍ତି। ମୁଁ ଫୋନ୍ ବି କଲି, କିନ୍ତୁ ସେ କହିଲେ କି ତୁ ଡିଭୋର୍ସ ନେଇନେ। କିନ୍ତୁ ମୁଁ ଏମିତି କେମିତି ଡିଭୋର୍ସ ନେଇନେବି, ଯେବେ ପର୍ଯ୍ୟନ୍ତ କିଛି କଥାବାର୍ତ୍ତା ହିଁ ହେଇନି। କେମିତି ମୁଁ ତୁମକୁ ଛାଡ଼ିଦେବି? ମୁଁ ଛାଡ଼ିବିନି। ମୋ ଜୀବନକୁ ତ ବର୍ବାଦ କଲ, ପୁଣି ଆଉ ଜଣଙ୍କ ଜୀବନକୁ ବି ବର୍ବାଦ କରିଦେବ, ମୁଁ ତାକୁ ଦେଖିବିନି। ବିଧବା ଭଳିଆ ମୁଁ ଜୀବନ କାଟୁଛି, ତାର କ'ଣ ହେବ? ଗର୍ଭପାତ ଯେଉଁ ଡାକ୍ତର କରାଇଥିଲା ତାକୁ ଭରଣା କରିବାକୁ ପଡ଼ିବ ତୁମକୁ। ଆଉ ଯେଉଁ ଡାକ୍ତର ପ୍ରଥମେ ଅଲ୍ଟ୍ରାସାଉଣ୍ଡ କରିଥିଲା ସେ ବର୍ତ୍ତମାନ ପୁଲିସକୁ ବୟାନ ଦେବାକୁ ମନା କରୁଛି। ତେବେ କୁହ ବୈଜନ୍ତୀ, ତୁମେ ଏଭଳି ହତ୍ୟାର ସହିତ ବୁଝାମଣା କରିବାକୁ ଚାହିଁବ କି? ହଁ ବି ଆଉ ନା ବି। ଇଏ କି ଉତ୍ତର? ଏମିତିରେ ତ ତୁମେ ଗୋଟିଏ ଝିଅ ହୋଇ ନିଜ ଜୀବନକୁ ବର୍ବାଦ କରୁଛ। ଧରିନିଅ ତୁମ ଭାଇ ଓ ମା ତୁମକୁ ସାହାରା ଦେବେ ନାହିଁ, ତେବେ ତୁମର କେତେ ସାହସ ଯେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବ, ସମାଜରେ ରହିବା ପାଇଁ ନିଜେ ଲଢ଼େଇ ଲଢ଼ି ପାରିବ? ହଁ, ଏଇଆକୁ ତ ଦେଖିକି ଆଗକୁ ମୁଁ ବଢ଼ିପାରିବି। ଭାରତରେ ଯେଉଁ ଗୋଟେ ପ୍ରକାର ଆଡ଼ମ୍ବର ଅଛି, ପଥର ମୂର୍ତ୍ତିକୁ ପୂଜା କରାଯାଉଛି କିନ୍ତୁ ଜୀବନ୍ତ ମହିଳା ପ୍ରତି ଶ୍ରଦ୍ଧା ନାହିଁ। ପଥର ମୂର୍ତ୍ତିକୁ ପୂଜା କରିବେ, ଦେବୀ ବୋଲି ମାନିବେ, ଫୁଲ ମାଳ ଚଢ଼ିବେ, ଆଶୀର୍ବାଦ ମାଗିବେ, କିନ୍ତୁ ଯିଏ ଜୀବନ୍ତ ଘରର ଲକ୍ଷ୍ମୀ ତାକୁ ତ ଅସମ୍ମାନ କରୁଛନ୍ତି। କିନ୍ତୁ ଘର ପାଇଁ ସବୁକିଛି ସେ ହିଁ କରିଥାଏ। ମୁଁ କେବେ ବି ଭାବିନଥିଲି ଯେ ମୋ ଝିଅକୁ ଏମିତି ଦୁଃଖ ମିଳିବ। ମୁଁ ଭୟ କରେ ଏ ଦୁନିଆକୁ, ଦୁଃଖ ଆଉ ସଂଘର୍ଷ କରି କରି ମୋ ପାଦ ଥକିଗଲାଣି। ମୋ ବାହାଘର 1986 ମସିହା ମେ 5 ତାରିଖରେ ମଥୁରାରେ ହେଇଥିଲା। ମୋ ସ୍ୱାମୀ ସିଭିଲ୍ ଡିଫେନ୍ସରେ ଜଣେ ଅଧିକାରୀ, ତାଙ୍କ ଘରେ ଶାଶୁ, ସିଏ ମୁଁ, ସବୁବେଳେ ଲେଣ ଦେଣ କଥା ଚାଲିଥାଏ। ଆଉ 1.5 ବର୍ଷ ପରେ ମୋର ଝିଅ ଜନ୍ମ ହେଲା, ତ ସେମାନେ କହିଲେ ଝିଅ କାହିଁକି ଜନ୍ମ ହେଲା। ଝିଅ ଜନ୍ମ କରିଥିବା ଯୋଗୁଁ ମୋତେ ସେମାନେ ନା ହସ୍ପିଟାଲରେ ଛାଡ଼ି ଚାଲିଗଲେ। ସେମାନଙ୍କର ପ୍ରଥମେ ପୁଅ ଜନ୍ମ ହେବା ଦରକାର, ଝିଅ କିଏ ଜନ୍ମ କରେ? ଝିଅ ଜନ୍ମ ହେଲା ତ ତଣ୍ଟି ଚିପି ମାରିଦିଅ। 20 ବର୍ଷ ପରେ ବାହା ହେବ ତ ଏମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ବାଃ, କେତେ ଆଚ୍ଛା ବିଚାର, କେଉଁଠୁ ଆସିବ? ଏବେ ତ ସୁବିଧା ଅଛି କି ଯାଞ୍ଚ କର ଆଉ ହତ୍ୟା କର, ଯୌତୁକ ବି ସେମାନଙ୍କର ଦରକାର, ପୁଅ ବି ଦରକାର,
ପଢ଼ାଲେଖା ବୋହୂ, ଘରେ କାମ କରିପାରୁଥିବା ବୋହୂ, ରୋଜଗାର କରିପାରୁଥିବା ବୋହୂ ବି ଦରକାର, ସେମାନଙ୍କୁ ତ ସବୁ ଦରକାର। माना तूफा के आगे नहीं चलता जोर किसी का, गहरों की बात नहीं है ये, किस्सा है अपनों का, मझधार में नैया डोले तो माझी पार लगाए, जो माझी ना बुडबोए। नाचा ओहो, नाचा उठे इतना अच्छा लग रहा है। ସେମାନେ କୁହନ୍ତି ଏହା ମେଟ୍ରୋପଲିଟାନ୍ ସିଟି, କିନ୍ତୁ ବାସ୍ତବରେ ନୁହେଁ। ମଲ୍ ହେଇଛି, ଲୋକମାନେ ଭଲ ଜାମପଟା ଗହଣା ପିନ୍ଧୁଛନ୍ତି, ଭଲ ବ୍ୟାଗ୍ ଧରୁଛନ୍ତି, କିନ୍ତୁ ଚିନ୍ତାଧାରା ସେହି ପୁରୁଣାକାଳିଆ ଅର୍ଥଡକ୍ସ ଭେରି ମଚ୍। ତେବେ ଏସବୁ କହିବାର ଲାଭ କ'ଣ? ଆମକୁ କରିବା ଦରକାର, ସେ କଥା ଅଲଗା। ଦେଖ ସେ କଥା ଅଲଗା, ତୁମେ କରୁଛ କି ନ କରୁଛ। ଆରେ ତୁମେ କୁହ ତ ସେଇ, ତୁମେ କହିଛ କି ନାହିଁ କି କ'ଣ? ମୋ ବଡ଼ ଚାର ଗୋଟେ ପୁଅ ଆଉ ଗୋଟେ ଝିଅ, ମୁଁ ବି ଚାହୁଁଛି ମୋର ଗୋଟେ ପୁଅ ହଉ, କମ୍ପ୍ଲିଟ୍ ଫ୍ୟାମିଲି। ଗୋଟେ ପୁଅ ହେଇଗଲେ କମ୍ପ୍ଲିଟ୍ ଫ୍ୟାମିଲି ହେଇଯିବ, ଆଉ ଝିଅ ହେଇଗଲେ ଦୁଇଟା କମ୍ପ୍ଲିଟ୍ ଫ୍ୟାମିଲି ହେବ ନାହିଁ। ମାନେ ମୋର ବି ଏଇ କଥା ଚାପ ପକାଯାଏ, ଝିଅମାନଙ୍କୁ ଆଜି ବି ଚାପ ପକାଯାଏ, ଯେମିତି ସେ ଚାକିରି କରିକି ଆସେ, ସିଏ ସ୍ତ୍ରୀ ଯଦି ଅଫିସରୁ ଟିକେ ଡେରିରେ ଘରେ ପହଞ୍ଚେ ତାକୁ 100 ପ୍ରଶ୍ନ କରାଯିବ, କିନ୍ତୁ କାହିଁକି ଡେରି ହେଲା, ସ୍ୱାମୀ ବିଳମ୍ବରେ ଆସିଲେ ତାକୁ କେହି ପଚାରିବେନି, ଆଉ ଆମେ ଚାକିରି କରି ଆସିଲେ ଆମକୁ ପାଣି ପଚାରିବାକୁ କେହି ନାହିଁ, କିନ୍ତୁ ସ୍ୱାମୀ ଆସିଲେ ତାଙ୍କୁ ପାଣି ଗ୍ଲାସ ଦରକାର। ଯଦି ନିଜ ସ୍ତ୍ରୀ ନିଜ ହାତରେ ସ୍ୱାମୀଙ୍କୁ ଚା କପ୍ଟିଏ ନ ପିଇ ପାରିଲା, ତେବେ ସେ କେଉଁ କାମକୁ? ତୁମେ କେଉଁଠୁ ଆସିଛ? ଝାନ୍ସିରୁ। ଝାନ୍ସିରୁ ଠିକ କେମିତି? କାମ କରିବା ପାଇଁ। ସେଠାରେ କ'ଣ କାମ ନାହିଁ? ଆମର ତ ମରୁଡ଼ି ପଡ଼ିଛି। ଆଚ୍ଛା, କେତେ ରୋଜଗାର କରୁଛ? ଏବେ କେତେ ମିଳୁଛି? ଏଇ 100 ଦିନକୁ। ଆଚ୍ଛା, ତୁମେ ସେ କ୍ଲିନିକ୍ ଗଲ ତ ସେଠାରେ କ'ଣ କଲେ? ସିଏ ତ ମନା କରୁଥିଲା, କହୁଥିଲା ଏଠାରେ ହୁଏନି, ମୁଁ ତୁମକୁ ଠିକଣା ଦେଇଦେବି, ତୁମକୁ କ'ଣ ସମସ୍ୟା ଅଛି? ମୁଁ କହିଲି ମୁଁ 3 ପେଟରେ ଅଛି, ମୋର କିଛି ସମସ୍ୟା ଅଛି, ମୁଁ ତ ଏମିତି ଆଗ୍ରାରୁ। ସେ କହିଲା ଏଠି ଯାଞ୍ଚ କରାଯାଏନି, କିନ୍ତୁ ମୁଁ ତୁମକୁ ଠିକଣା ଦେଇଦେବି। ପୁଣି ସେ ଠିକଣା କ'ଣ କଲା? କହିଲା ଯେ ଏଥିରେ ଜୋରିମାନା ଲାଗିବ, ଆଉ ତାକୁ ଦଣ୍ଡ ଦେବ, ସେଥିପାଇଁ 5,000 ସେ ନେବ। ପୁଣି କ'ଣ ହେଲା? ସେ କହିଲା ଯଦି ତା ନ ହେବ ତେବେ ମୁଁ ଆପଣଙ୍କୁ ଔଷଧ ଦେବି, ଆଉ ଯେଉଁଥିରେ 100% ପୁରା ପୁଅ ହେବ, ମାଗଣାରେ ମୁଁ ଔଷଧ ଦେବି।
ବୈଜୟନ୍ତୀ, ଟ୍ରେନ୍ ଯାତ୍ରା କିପରି ଲାଗୁଛି? ଏତେ ଦିନ ପରେ ମୁଁ ଘରୁ ବାହାରିଛି। କୋର୍ଟ ଆଉ ଘର, ଘର ଆଉ କୋର୍ଟ, ଏତେ ବ୍ୟତିବ୍ୟସ୍ତ ଲାଗୁଥିଲା ଯେ ଏବେ ବାହାରକୁ ଆସିଛି ତ ମୋତେ ବହୁତ ଭଲ ଲାଗୁଛି। କୁହାଯାଉଛି ଗତ 20 ବର୍ଷ ଭିତରେ 2 କୋଟି ଝିଅଙ୍କୁ ଜନ୍ମ ଦେବାରୁ ବଞ୍ଚିତ କରାଯାଇଛି। ଏକଥା ଶୁଣିକି ତୁମକୁ କେମିତି ଲାଗୁଛି? କେତେ ଡର ଲାଗୁଛି, ମାନେ ଝିଅମାନଙ୍କୁ ମାରି ଦିଆଯାଏ, କ'ଣ କହିବି, ବଡ଼ ଆଶ୍ଚର୍ଯ୍ୟ କଥା ଯେ ପୁଅମାନେ ଆସିବେ କେଉଁଠାରୁ। ନମସ୍ତେ। ଯେତେବେଳେ ମୁଁ ଶୁଣିଲି ଅଲ୍ଟ୍ରାସାଉଣ୍ଡରେ 3 ଝିଅ ଆଉ ଲେଡ଼ି ଡାକ୍ତର କହୁଛନ୍ତି ପ୍ରସବ ଭଳି ମୁଁ ଗର୍ଭପାତ କରାଇଦେବି ଯଦି ତୁମେ ଚାହିଁବ, ମୁଁ ସେଇଦିନ ଭାବିଲି ଗର୍ଭପାତ କରାଇବି ନାହିଁ। ସକାଳେ ସୁକ୍ମଣି ସାହେବ ପାଠ ଆଉ ସନ୍ଧ୍ୟାରେ ବି ସୁକ୍ମଣି ସାହେବ ପାଠ କଲି କି ମୋ ଝିଅମାନଙ୍କର ପୂର୍ଣ୍ଣ ଅବୟବ ବିଶିଷ୍ଟ ଜନ୍ମ ହୁଅନ୍ତୁ, ଯେପରି କୌଣସି ଖୁଣ ନ ରହୁ। ଯେବେ ମୋତେ ସେମାନେ ହଇରାଣ କରୁଥିଲେ, ମୋତେ ମାରୁ ବି ଥିଲେ, ତେବେ ସେମାନଙ୍କୁ ଲାଗୁଥିଲା କି ଇଏ ତ ଆମ ପଛରେ ହିଁ ଆସିବ। ମୁଁ ତାଙ୍କୁ କହିଦେଲି କି ଏକୁଟିଆ ରହିପାରିବି। ଆପଣ ତାଙ୍କୁ ପଢ଼ନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁନି। ଏକୁଟିଆ ହେଲେ ତ କ'ଣ ହେଲା, ଆପଣଙ୍କ ସାଥିରେ ଆପଣଙ୍କ ପିଲାମାନେ ଅଛନ୍ତି, ସେମାନଙ୍କ ସ୍ନେହ ରହିଛି। ପିଲାମାନଙ୍କ ପାଇଁ ଆପଣ ଏତେ କଲେ, ସେମାନଙ୍କୁ ବଡ଼ କଲେ, ଏତେ ସଂଘର୍ଷ ବି କଲେ, ସେଇ ସ୍ନେହଟିକ କଥା ମୋତେ ଶକ୍ତି ଦେଉଥିଲା। ଯୌତୁକ ଦେଲେ କ'ଣ ଝିଅ ସୁଖରେ ରହିପାରେ? କେବେ ବି ରହିପାରେ ନା। ମୋ ମା ମୋତେ କେବଳ ଶିକ୍ଷା ହିଁ ଦେଇଥିଲା, ଭଲ ଜୀବନସାଥୀ ମିଳିଲେ ହିଁ ସୁଖ କେବଳ ମିଳିପାରିବ। ମୁଁ ରାଣଖାଇ କହୁଛି ନା, ସେମାନେ ମୋତେ କେବେ 5 ପଇସାଟିଏ ଦେଇଛନ୍ତି ନା ମୁଁ ସେମାନଙ୍କ ପାଖରେ ହାତ ପାତିଛି। ତୁମେମାନେ ବଡ଼ ହୋଇକି କ'ଣ ହେବ କହିଲ? ଡକ୍ଟର। ଆଉ ତୁମେ? ଡକ୍ଟର। ଗାଁ ଝିଅମାନେ ଏଠାକୁ ଆସୁଛନ୍ତି, ସେମାନଙ୍କୁ ବହୁତ କିଛି ଶିଖିବାକୁ ମିଳୁଛି ଆଉ କମ୍ପ୍ୟୁଟର ଦ୍ୱାରା ସେମାନଙ୍କର ଜ୍ଞାନ ବଢ଼ୁଛି, କାରଣ ଆଜିକାଲି ସବୁକିଛିରେ କମ୍ପ୍ୟୁଟର ଦରକାର ଆଉ ଝିଅମାନେ ଚାହାନ୍ତି ଯେ ଆମେ ଆହୁରି ଶିଖୁ। ଯେବେ ବି ଆସୁଛି ପ୍ରିନ୍ସିପାଲଙ୍କୁ ଏଇ କଥା କହୁଛି ଯେ ଏଇମାନେ ହିଁ ମୋ ପୁଞ୍ଜି, ମୋ ଝିଅ ହେଉଛନ୍ତି ମୋ ଜନ୍ମର ପୁଞ୍ଜି। ଇଏ ଦେଖ, ମୁଁ ତୁମ ପାଇଁ ଆଣିଛି। ଆପଣଙ୍କ ସ୍ନେହ ହିଁ ବହୁତ କିଛି ଆମ ପାଇଁ। ଆରେ ନାଇଁ ନାଇଁ, ସେଇଠିକି ହିଁ ଯିବା ଯେଉଁଠିକି ତମେ ଯିବ। ସ୍ୱାମୀ ମରିଯାଇଛନ୍ତି, ପ୍ରାୟ 4 ବର୍ଷ ହୋଇଗଲାଣି। ମୋର 2 ଝିଅ, ମୁଁ କାମ କରିବା ଆରମ୍ଭ କଲି, ବାପାଙ୍କ ଟ୍ରାଭେଲ ଏଜେନ୍ସି ସମ୍ଭାଳିଲି, ଭାବିଲି ଯେତେ ଅଧିକ କାମ କରିପାରିବ ସେତେ ଆଗକୁ ବଢ଼ିପାରିବ, ଆଉ ଦୁଃଖ ତୁମର ଧୀରେ ଧୀରେ ପାସୋରି ଯିବ। ଯଦି ଆପଣ କେଉଁଠିକୁ ଯିବେ ତେବେ ଖୁସି ହେବେ, ବିଭିନ୍ନ ଜାଗା ଆଉ ଭିନ୍ନ ଭିନ୍ନ ଲୋକ ଦେଖିଲେ ଆପଣଙ୍କୁ ଭଲ ଲାଗିବ। ଏବେ ମୁଁ ବାହାରକୁ ଆସିଛି ନା, ମୋତେ ଭାରି ଭଲ ଲାଗୁଛି। ନିଜ ପାଇଁ ଖୁସି ରହିବା ଶିଖ, ଏହା କେ ପଦ୍ମ ଫୁଲ ଭଳି ଯେତେ ଖୋଲିବ ସେତେ ତୁମକୁ ଲୋକେ ଭଲ ପାଇବେ। ୟା ୟା, ୱି ମେକ୍ ଅ ଡ୍ୟାନ୍ସ।
ଆପଣ ଯେଉଁ ଲେବୁଲରେ ପହଞ୍ଚିଛନ୍ତି ବହୁତ ଉପରେ, ଆପଣଙ୍କୁ ତଳକୁ କରିବା ପାଇଁ କିଛି ଚାପ ପଡ଼ୁଛି? ଦେଖ, ଏମିତି ତ ଭାରତରେ ଯେମିତିକି ପିଅର୍ ଗ୍ରୁପ୍ ଲେବଲ୍ ମାନେ ସିନିୟର୍ ମ୍ୟାନେଜମେଣ୍ଟ ଲୋକ ହିସାବରେ କେବେ ତୁମକୁ ଫିଟ୍ ବା ଅନ୍ଫିଟ୍ ଶୁଣିବାକୁ ପଡ଼େ ନାହିଁ। ଏ 3-4 ବର୍ଷର ଅଭିଜ୍ଞତା ନେଇ ଯେଉଁ ୟଙ୍ଗ ବଏଜ୍ ମାନେ ଆସି ପଚାରୁଛନ୍ତି ଯେ ତୁମେ କେଉଁଠୁ ଆସିଛ, ତୁମର ଯୋଗ୍ୟତା କ'ଣ, ଆଉ ଏଠି କେମିତି ଆସିଲ। ମୁଁ ଜାଣେ ଯେ ଯେଉଁ ଲୋକମାନେ ମହିଳାମାନଙ୍କ ସହିତ ବେଶୀ ମିଶିପାରିଛନ୍ତି ସେମାନେ ବେଶୀ ଆଗ୍ରେସିଭ୍ ହୁଅନ୍ତି। ମୋ ପୁରୁଷ କଲିଗ୍ ମଧ୍ୟ ଠିକ୍ ସେମିତି ହିଁ ବ୍ୟବହାର କରନ୍ତି। ମୁଁ ତାଙ୍କୁ କହିଲି, ଟିକିଏ ସଂଯମ ହୁଅ, ମୋ ଶ୍ରେଣୀରେ ମୁଁ କାମ କରିବି, ସଫଳ ହେବା ଲାଗି ତମେ ନୂଆ ପନ୍ଥାକୁ ଧର। ସେଇଥିପାଇଁ ମୁଁ ଭାବୁଥିଲି ପିଲାମାନଙ୍କୁ ଏ ରାସ୍ତାରୁ କିପରି ବଞ୍ଚେଇ ପାରିବି, ପଢ଼େଇ ପାରିବି। ପିଲାମାନଙ୍କୁ ପଢ଼େଇବା ହିଁ ଜରୁରୀ କି ସେମାନେ ନିଜ ଗୋଡ଼ରେ ଯେମିତି ବିଲକୁଲ ଠିଆ ହୋଇପାରିବେ, ବାହା ହୁଅନ୍ତୁ ବା ନ ହୁଅନ୍ତୁ, ଯେକୌଣସି ସମସ୍ୟାକୁ ଯେମିତି ସେମାନେ ଭଲ ଭାବରେ ଯୁଝିପାରିବେ। ଏଠାରେ ଏମିତି ମହିଳା ଅଛନ୍ତି ଯେଉଁମାନଙ୍କୁ ନିଜ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ବଡ଼ ହଇରାଣ କରୁଛନ୍ତି, ଯେଉଁମାନଙ୍କ ପାଇଁ ସେମାନେ ରୋଜଗାର କରି ଦେଉଛନ୍ତି। ସେମାନେ ଚାହୁଁଛନ୍ତି ଯେ ରାତି 4ଟାରୁ ଉଠି ସେମାନେ ସବୁ କାମ କରିପାରିବେ। ମୁଁ କହୁଛି ଆମ ଟିମ୍ର ଲୋକମାନେ ଯୌତୁକ ଦାବି କରୁଛନ୍ତି, ଏମିତିକି ସେମାନେ ନିଜର ପ୍ରୋଜେକ୍ଟ ପାଇଁ ବିଦେଶ ଯାଉଛନ୍ତି, ସେମାନେ ଦୁବାଇ ଯାଉଛନ୍ତି ଏବଂ ସେମାନଙ୍କର ଯୌତୁକ ବଢ଼ି ଚାଲିଛି। ସେମାନଙ୍କ ମଧ୍ୟରୁ କେତେକ ବାହାଘର ପୂର୍ବରୁ ଯିବାକୁ ଚାହୁଁଛନ୍ତି ଯୌତୁକ ବଢ଼େଇବା ପାଇଁ। ମୁଁ ତ ଆଶ୍ଚର୍ଯ୍ୟ ହୋଇଗଲି। ମୋର ଗୋଟେ ଘଟଣା ମନେ ପଡ଼ୁଛି, ମୁଁ ସେ ପିଲାର ନାଁ କହୁନି, କିନ୍ତୁ ସେ ବାହାଘର ପରେ ଅଫିସ୍ ଆସିଲା। ମୁଁ ତାକୁ କହିଲି ଯେ ତା ସ୍ତ୍ରୀକୁ ଅଫିସ୍କୁ ନେଇକିରି ଆସ, କିନ୍ତୁ ସିଏ କହିଲା ଯେ ନାହିଁ, ମୁଁ ତାଙ୍କୁ ବାଙ୍ଗାଲୋର ଆଣିନି, କାରଣ ତା ବାପା ମୋତେ ଘର ଦେବା ଲାଗି ପ୍ରମିସ୍ କରିଥିଲେ କିନ୍ତୁ ଦେଇନାହାନ୍ତି। ମୁଁ କହିଲି କ'ଣ, ମୁଁ କିଛି କହିବାକୁ ଚାହୁଁଛି। ମୁଁ ଚାହୁଁଛି ତୁମେ ବୈଜୟନ୍ତୀକୁ ଭେଟ, ସିଏ ଆଗ୍ରାରୁ ଆସିଛି, ସିଏ ଜଣେ ବିବାହିତ ଯୁବତୀ। ତାହେଲେ ତମର 2ଟା ଝିଅ, ନାଁ କ'ଣ ଦେଇଛ ଏମାନଙ୍କର? ଆଚ୍ଛା, ତମ ସ୍ୱାମୀଙ୍କୁ ଜଣା ନାହିଁ କି ଯେଉଁ ମଞ୍ଜି ପୋତିବ ସେଇ ଫଳ ମିଳିବ? ତେବେ ଝିଅ ଜନ୍ମ ହେବାରେ ଆପଣ କେମିତି ଦାୟୀ ହେଲେ ତାହା ତୁମ ସ୍ୱାମୀଙ୍କୁ ପଚାରିବା ତାହେଲେ ଦରକାର। ଡାକ୍ତର ଆପଣଙ୍କୁ ବୁଝେଇବେ, ବିଜ୍ଞାନ କହୁଛି ଝିଅ ବା ପୁଅ ପାଇଁ ବାପ ହିଁ ଦାୟୀ, ଆମେ ନୁହେଁ। ଆପଣଙ୍କ ଶାଶୁଙ୍କୁ ଏହା ମୋତେ ଜଣା ନାହିଁ ବୋଧେ? ଜଣା ଅଛି ତାଙ୍କୁ, କିନ୍ତୁ ଆପଣ ଜାଣିଛନ୍ତି ଯେ ସମାଜ ପାଇଁ ତାଙ୍କର ପୁଅ ହିଁ ଦରକାର। ଦେଖନ୍ତୁ, ଝିଅ ଭ୍ରୂଣ ହତ୍ୟା କରାଯାଉଛି, ମାନେ ସରକାର କ'ଣ କରୁଛନ୍ତି? ସରକାର କେତେ ପଦକ୍ଷେପ ଗ୍ରହଣ କରୁଛନ୍ତି, ସାଇଣ୍ଟିଫିକ୍ ୱେରେ ଆମେ ମେସିନ୍ ତିଆରି କରୁଛୁ ଯାହାଦ୍ୱାରା ମହିଳାମାନଙ୍କୁ ସହଯୋଗ ମିଳିବ, କିନ୍ତୁ ମଣିଷ ଯେବେ ଏହାର ଦୁରୁପଯୋଗ କରିବେ ଏହାକୁ ହିଁ ତ କଳିଯୁଗ ହିଁ କହନ୍ତି। ଆଉ ଏଇଥିପାଇଁ ସାରା ଦେଶରେ ମହିଳାମାନଙ୍କ ଅଭାବ ରହୁଛି ଏବଂ ଭୟଙ୍କର ସ୍ଥିତି ଉପୁଜୁଛି। ଅନେକ ଜାଗାରେ ପୁଅମାନଙ୍କୁ ବାହା ହେବା ପାଇଁ ଯୁବତୀ ଝିଅଟିଏ ବି ମିଳୁନାହିଁ। ଆପଣ କ'ଣ ଭାବୁଛନ୍ତି ଯେ ଗ୍ଲୋବାଲାଇଜେସନରେ ମହିଳାମାନଙ୍କୁ ଛାଡ଼ି ପୁରୁଷମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି, ବିଶେଷ ଭାବରେ ବୈଜୟନ୍ତୀ ଭଳି ମହିଳା ପାଇଁ? ଆମର ଅଧ୍ୟୟନ ତଥା ଆନ୍ତର୍ଜାତିକ ସଚେତନତାରେ ବିଶ୍ୱୀକରଣ ମହିଳାମାନଙ୍କୁ ଯେ ପ୍ରାଧାନ୍ୟ ଦିଏନି ସେ କଥା ମୋଟେ ନୁହେଁ। 18 ବର୍ଷରୁ କମ୍ ମହିଳା ଓ ଶିଶୁମାନେ ହେଉଛନ୍ତି ମୋଟ ଜନସଂଖ୍ୟାର 72%। ଆଉ ଏଇଟା କିଛି ରକେଟ୍ ସାଇନ୍ସ ନୁହେଁ ଯେ ତୁମେ ଭବିଷ୍ୟତକୁ ଭଲ ଭାବରେ ବୁଝିପାରୁନା, ଯେ ବୈଶ୍ୱିକରଣରେ କୁହାଯାଉଛି ଯଦି ତୁମେ ଏଇ ଜନସଂଖ୍ୟାର 72%ରୁ ପଛରେ ରହିବ ତେବେ କ'ଣ ହେବ?
କ'ଣ ଭୁଲ କରିଥିଲି ମୁଁ ଦୁଇଟା ଝିଅ ଜନ୍ମ କରିକି କ'ଣ ଏତେ ବଡ଼ ଭୁଲ କରିଥିଲି ଏବେ ଯୁଆଡ଼େ ଯାଉଛି ମୋତେ ଏତେ ଦୁଃଖ ଲାଗୁଛି ଯେ ମୋ ଭଳିଆ କେତେ ଲୋକ ଏମିତି ଅଛନ୍ତି ମୁଁ ଭାବିଥିଲି ଯେ ମୁଁ ଏକୁଟିଆ ବୋଲି સહાર નહીં કરું અને સ્ત્રી સંઘથી દૂર રહે એમની માએ ફરી ભગવાન પાસે આપ્યા 1914માં હંમેશને માટે અહીંયા આવ્યા એક વર્ષ ભારતમાં ફર્યા અબળાપણ છાડી જાય થાય આવ સે એયા માની થાય કે કોણ મુ ମହିଳା ହେଇଛି ବୋଲି ସବୁବେଳେ ନିଚ ହୋଇ ରହିବି ଇଂରାଜୀରେ ତ ଏହା କୁହାଯାଏ ନା ଅଧା ତ ନିଶ୍ଚୟ କିନ୍ତୁ ସେ ବେଟର ହାଫ୍ ବାପୁ ମହିଳା ଏବଂ ମାତୃତ୍ୱର ଗୁରୁତ୍ୱକୁ ସମାଜ ଓ ମାନବ ଜାତି ପାଇଁ ଅତି ଆବଶ୍ୟକ ବୋଲି କହିଛନ୍ତି ପ୍ରକୃତରେ ତାଙ୍କର ବାର୍ତ୍ତା ଗୋଟିଏ ଅହିଂସାମୂଳକ ସମାଜ ଗଠନ ପାଇଁ ଥିଲା ଯଦି ଆମେ ଗୋଟିଏ ଭଲ ଜୀବନ ଯିବାକୁ ଚାହେଁ ତେବେ ଆମେ ପ୍ରତ୍ୟେକ ମହିଳାମାନଙ୍କୁ ସମ୍ମାନ ଦେବା ଉଚିତ ମହିଳାମାନଙ୍କୁ ସେମାନଙ୍କର ଅଧିକାର ଦେବା ଉଚିତ ନିଜେ ତାଙ୍କର ବ୍ୟବହାରରେ ସେ ମହିଳାମାନଙ୍କୁ ସମ୍ମାନ ହିଁ ଦେଉଥିଲେ ସେ ଏ ପୁରୁଷ ପ୍ରଧାନ ସମାଜକୁ ଦେଖି ବ୍ୟଥିତ ହେଉଥିଲେ ଏବଂ ଏହା ବିରୁଦ୍ଧରେ ନାରୀର ସମ୍ମାନ ପାଇଁ ସେ ସଂଘର୍ଷରତ ଥିଲେ ଗାନ୍ଧିଜୀଙ୍କ ଶିକ୍ଷା ଥିଲା ଯେ ହତିଆରରେ ଲଢ଼େଇ କର ନାହିଁ କିନ୍ତୁ ଆମ ଉପରେ ଯେତେବେଳେ ଆକ୍ରମଣ ହେଉଛି ତେବେ ଆମେ କ'ଣ କରିବୁ ଥରେ ଏମିତି ଗୋଟିଏ ପ୍ରଶ୍ନ କୌଣସି ଭଉଣୀ ଗାନ୍ଧିଜୀଙ୍କୁ ପଚାରିଥିଲେ ତ ଗାନ୍ଧିଜୀ କହିଥିଲେ ଆତ୍ମରକ୍ଷା ପାଇଁ ହତିଆର ଉଠାଇବା ଜରୁରୀ କୌଣସି ଅହିଂସା କଥା ନାହିଁ ଆତ୍ମରକ୍ଷା ଆମ ସମସ୍ତଙ୍କର ଅଧିକାର ତେଣୁ ଏହା ଉଠାଇବା ଜରୁରୀ ଆଉ ଉଠାଇବା ହିଁ ଦରକାର ଏମିତି କହିଥିଲେ ଗାନ୍ଧିଜୀଙ୍କ ସାବରମତୀ ଆଶ୍ରମକୁ ଆସି ମୋତେ କେତେ ଶାନ୍ତି ମିଳିଲା ମୁଁ ଏବେ ଆଗ୍ରା ଯିବି ନିଜ ଝିଅଙ୍କ ବିଷୟରେ ମୁଁ କିଛି ଭାବିବି ଆଉ ମୁଁ ମୋ ନିଜ ବିଷୟରେ ଚିନ୍ତା କରିବି କ'ଣ ନିର୍ଣ୍ଣୟ କରିବି କ'ଣ କରିବି ମୁଁ